ରାଜକୁମାରୀ ମୋ ମନ ମାନସୀ, କାଇଁ ଏ ହୃଦୟ କରିଲ ଘର। ମାନ ଅଭିମାନ ରାଗରୁଷା ଛାଡ଼ି, ହୃଦୟରୁ ମୋତେ କରିଲ ପର। ଶୂନ୍ୟ ଥିଲା ମୋର ଜୀବନ ଅଗଣା, ପୂର୍ଣ୍ଣ କଲୁ ଆସି ପ୍ରିୟା। ଭାବିଥିଲି ନୂଆ ନଅର ତୋଳିବି, ଚାଲିଗଲୁ କରି ଧୂଆଁ। କିଏ ଜାଣିଥିଲା ଠକିଦେବୁ ବୋଲି, ବିଶ୍ୱାସରେ ବିଷ ଦେଲୁ। ସୁନ୍ଦର ଚେହେରା ଦେଖାଇ ମୋତେ ଲୋ, ପ୍ରେମର ବିଷ ସଜାଇଲୁ। ପ୍ରେମ ଉପରୁ ମୋର ଭରସା ତୁଟିଲା, କେବଳ ତୋରି ପାଇଁ। ଆଶା କରିଥିଲି ବସନ୍ତ ଋତୁର, ଶୀତ ବି ଆସିଲା ନାହିଁ। ଏତେ ଦିନ ହେଲା ତୋ ସାଥିରେ ରହିଲି, ବୁଝିପାରିଲିନି ତୋତେ। ବଡ଼ ଭୁଲ କଲି ତୋତେ ବୁଝିଲିନି, ଦୁନିଆ ଶୋଧୁଛି ମୋତେ। ଅଭିମାନୀ ପ୍ରିୟା କିଛି ବୁଝିଲୁନି, ଚାଲିଗଲୁ ଛାଡ଼ି ମୋତେ। ସମୟ ପାଇଲେ ଆସି ଦେଖିଯିବୁ, କେମିତି ଅଛି ମୋ ସତେ। ସମୟର ଖେଳ ନା ଭାଗ୍ୟର ବିଡ଼ମ୍ବନା, କରିଦେଲା ତୋତେ ଦୂର। କେଜାଣି ପ୍ରିୟା ମୁଁ କେମିତି ରହିବି, ହତଭାଗା ସାଥୀ ତୋର। ତୁ ସିନା ବୁଝିଲୁନି ମୋ ମନର କଥା, ଦେଖିଲୁନି ଥରେ ଚାହିଁ। ମୁଁ ଜାଣିଛି ତୁ ଫେରିବୁନି, ହେଲେ ଆଜି ବି ରହିଛି ତୋ ବାଟ ଚାହିଁ। ହେଲେ ଆଜି ବି ରହିଛି ତୋ ବାଟ ଚାହିଁ।